ଆଉ ବେବି ମୁଣ୍ଡିଆ ମାରିଲେଣି ଆଉ ଦେଖ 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 ସିଏ କେତେ ଆକ୍ଟିଂ କାଢୁଛି। ଆରେ ଝୁଲିଲେ ଆଉ ଦେଖି ଯାଅ ବେବିର ଆକ୍ଟିଂ ଦେଖି ଯାଅ। କଣ କହୁଛି ଏ କାଇ କାଇ ସେ ପେପ୍ସିର ପିଇବ କାଇ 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 କଣଟା ଖାଇବୁ? ଏ ଇଆଡ଼େ ଆସେ ଖାଇବୁ ଆସେ ଇଆଡ଼େ ଆସେ ଖାଇବୁ ମୁଁ ଆଣିଦେବି ଆସେ ସେଇଟା ଫୋପାଡ଼େ ସେଇଟା ଫୋପାଡ଼େ ସେଇଟା ଫୋପାଡ଼େ ସେଇଟା ଫୋପାଡ଼େ ସେଇଟା ଫୋପାଡ଼େ ସେଇଟା ଫୋପାଡ଼େ ମୁଁ ଆଣିଦେଇ ମୁଁ ଆଣିଦେଇ ଯିବା ନା ଆଣିବା ପାଇଁ? ହଉ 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 ବେବି ଯିବ ଦୋକାନ ଆସ ଆସେ ଦୋକାନ ଯିବା ବା ଆସେ ଆଣିବା ପାଇଁ ଆସେ ଆସେ ଯିବୁନି ନା ଯିବୁନି ଆଉ